ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୀର୍ଷକ ଟିକିଏ ନିଆରା। ଆଶା କରୁଛି ଏବଂ ଅନୁରୋଧ କରୁଛି, ଭିଡ଼ିଓଟିକୁ ପୁରା ଦେଖିବା ହେବେ। ତୁମେ ମୋ ଜୀବନର ପ୍ରଥମ ପୁରୁଷ, ତୁମେ ମୋ ଜୀବନର ପ୍ରଥମ ପୁରୁଷ, ଯିଏକି ମୋତେ ନିସ୍ୱାର୍ଥପରତାର ସହ ଭଲ ପାଇଥିଲା, ଯାହାର ଭଲ ପାଇବାରେ ଟିକିଏ ବି ସ୍ୱାର୍ଥ ନଥିଲା, ଥିଲା କେବଳ ମୋତେ ପାଇବାର ଅସୀମ ଆନନ୍ଦ। ତୁମେ ମୋ ଜୀବନର ପ୍ରଥମ ପ୍ରେମିକ, ତୁମେ ମୋ ଜୀବନର ପ୍ରଥମ ପ୍ରେମିକ, ଯାହାର ଚୁମ୍ବନ ଓ ଆଲିଙ୍ଗନରେ ଥିଲା ଚନ୍ଦ୍ରର ଶୀତଳତା ଏବଂ ଫୁଲର ଉଷ୍ମତା, ଯାହାର ସ୍ପର୍ଶରେ ମିଳୁଥିଲା ଉତ୍ସାହ ଏବଂ ଯାହାର ବାହୁଦ୍ୱୟରେ ମିଳୁଥିଲା ସୁରକ୍ଷାର ବଳୟ। ତୁମର ସେହି ପଦେ ଡାକ, ତୁମର ସେହି ପଦେ ଡାକ, "ଗିଲି ମା", ଏହି ପଦଟି ମନକୁ ଉତ୍ଫୁଲ୍ଲିତ ଏବଂ ଉତ୍କଣ୍ଠାରେ ଭରି ଦେଉଥିଲା। ତୁମର ଉପସ୍ଥିତି, ତୁମର ଉପସ୍ଥିତି ବିଶାଳ ବରଗଛର ଛାଇ ପ୍ରଦାନ କରୁଥିଲା। ସେ ଆଉ କେହି ନୁହେଁ, ମୋ ପ୍ରିୟ ମଣିଷ, ମୋ ବାପା। ସମସ୍ତଙ୍କ ବାପା ସମ୍ପୂର୍ଣ୍ଣ ନିଆରା ଅଟନ୍ତି। ସତରେ ଭାରି ନିଆରା ମଣିଷଟିଏ ବାପା। ଆଜିର ଶୀର୍ଷକ ଆପଣମାନେ ତ ଜାଣିସାରିଥିବେ। ଆଜିର ଶୀର୍ଷକ ବାପା। ସମସ୍ତ ପିତାମାନଙ୍କୁ କହି ରଖିବି ଯେ ପିଲାଙ୍କ ପାଇଁ କେବଳ ବାପା ହୋଇ ରହିଯାଆନ୍ତୁନି, ସେମାନଙ୍କ ସାମଗ୍ରୀର ଗୋଟେ ମାଧ୍ୟମ ହୋଇ ରହିଯାଆନ୍ତୁନି ଯେ ଆଜି କହିଲି, ମୋ ବାବା ଆଣିକି ରଖିଦେଲେ। ତାହା କରନ୍ତୁନି। ପିଲାଙ୍କ ସହିତ ନିଜର ମୂଲ୍ୟବାନ ସମୟ ବିତାନ୍ତୁ। ସେମାନଙ୍କୁ ଗୋଟେ ପୋଲିସ ଗାର୍ଡ଼ ଭଳି, ଷ୍ଟ୍ରିକ୍ଟ ପନିଶ ବା ପୋଲିସ ଅଫିସର ଭଳି ନ ହୋଇ ତାଙ୍କ ସହିତ ସମୟ ବିତାନ୍ତୁ। କେତେ ମାର୍କ ଆଣିଛୁ ନ ପଚାରି ତାକୁ ପଚାରନ୍ତୁ, ଦିନଟି ତୋର କେମିତି ଗଲା? ପିଲାଙ୍କୁ ବନ୍ଧୁ ଭଳି ବ୍ୟବହାର କରନ୍ତୁ, ଯାହାଦ୍ୱାରା ସେ ନିଜକୁ ଆପଣଙ୍କ ଆଗରେ ସେଫ୍ ମନେ ରଖିପାରିବ, ଯାହାକି ସବୁ ପିତାମାତାଙ୍କ ପାଇଁ ତା ପିଲା ସ୍ୱତନ୍ତ୍ର ଅଟନ୍ତି ଏବଂ ପିଲାମାନଙ୍କ ପାଇଁ ମଧ୍ୟ ବାପା ମା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଟନ୍ତି। ଆମେ ପ୍ରାୟତଃ କଥାରେ କହିଥାଉ, "My father is my real hero." ସତରେ ସେ ରିଏଲ୍ ହିରୋ ହିଁ ହେଇ ପିଲାମାନଙ୍କ ଆଗରେ ନିଜକୁ ପ୍ରଦର୍ଶନ କରନ୍ତୁ। ସେମାନଙ୍କର ସାମଗ୍ରୀ କହୁ କହୁ ଆଣି ଥୋଇଦେଲେ ବାପାର କର୍ତ୍ତବ୍ୟ ହୋଇଯାଏନି। ବାପାର କର୍ତ୍ତବ୍ୟ ହେଲା ନିଜର ବହୁ ମୂଲ୍ୟ ସମୟକୁ ପିଲାଙ୍କ ସହିତ ଅତିବାହିତ କରିବା, ତାଙ୍କ ସହିତ ନିଜ ପିଲାଳିଆମିକୁ ଖୋଜିବା ଏବଂ ତା'ର ଛୋଟ ବଡ଼ କଥାକୁ ମନ ଦେଇ ଶୁଣିବା, ଚାହେ ସେ ସୁବିଧା ହେଉ କିମ୍ବା ଅସୁବିଧା ହେଉ, କଥାକୁ ଶୁଣିବା। ପିଲା ଆଜି ନହେଲେ କାଲି ବଡ଼ ହୋଇଯିବ। ପିଲା ଆଜି ନହେଲେ ବି କାଲି ବଡ଼ ହୋଇଯିବ। ତା'ର ସେଇ ଦିନ ଆଉ ଆସିବନି। ଦିନେ ନା ଦିନେ ସିଏ ଆମମାନଙ୍କୁ ଏକତ୍ରିତ କରିବା, ଅଲଗା କରି ଏକୁଟିଆ ସେ ରହିବାକୁ ପସନ୍ଦ କରିବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମ ହାତରେ ତା'ର ଡୋରି ଅଛି, ତାକୁ ଆମ ପାଖରେ ଏବଂ ଆମ ନିକଟତରରେ, ତାକୁ ଆମ ଛାତିରେ ଲଗେଇ ରଖିବା ପାଇଁ ଚେଷ୍ଟା କରିବା। ତା'ର ସବୁ ଛୋଟ ବଡ଼ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ସବୁ ଜିନିଷ କେବଳ ମା' ମାନେ କରିବେ, ଏହାର କିଛି ମାନେ ନାହିଁ। ନିଜ ପିଲାଙ୍କ ପାଇଁ ଗୋଟେ ରିଏଲ୍ ହିରୋ ବା ରିଏଲ୍ ୱାର୍ଲଡ ହିଁ ଦେଖାନ୍ତୁ, ଯାହାଦ୍ୱାରା ପିଲାଟି ତା'ର ଆଗାମୀ ଦିନର ଭବିଷ୍ୟତ ହେଉ କିମ୍ବା ତା'ର ପ୍ରତ୍ୟେକଟି ସମସ୍ୟା ଆପଣଙ୍କ ଆଗରେ ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ କହିବାର ସାମର୍ଥ୍ୟ ରଖିପାରୁଥିବ। ପିଲାଟି ଭୁଲ ବାଟକୁ ଯିବା ଆଗରୁ ଆପଣଙ୍କ ସହିତ ପଦୁଟି ତ କଥା ହେଇପାରିବ। ସମସ୍ତ ପିତାମାତାଙ୍କୁ ମୁଁ କହି ରଖୁଛି ଏବଂ ଖାସ୍ କରି ବାପାମାନଙ୍କୁ, କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନି, ବାପା ଥିଲେ ପୁଅ କାହାକୁ ଡରେନି। ଯଦି ବାପା ପିଲାକୁ ସଠିକ୍ ଗାଇଡ଼ କରିଥାଏ, ତାହେଲେ ପିଲାଟି ତା'ର ଆଗାମୀ ଭବିଷ୍ୟତରେ ନିଜର ଖୁବ୍ ସୁନ୍ଦର ଭବିଷ୍ୟତଟି ଗଢ଼ିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଏବଂ ହୃଦୟସ୍ପର୍ଶୀ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।